ଆସିକି ପହଞ୍ଚିଲେ କହିଲେ ରାମ ଆସନ୍ତା କାଲି ତୁମ ବାପାଙ୍କର ଶ୍ରାଦ୍ଧ ସମୟ। ଏଇ ଶ୍ରାଦ୍ଧ ଉପଲକ୍ଷେ ତମେ କ୍ଷତ୍ରିୟ ଛୁଆ ନା, କିଛି ଗଣ୍ଡା ମାଂସ କିଛି ଦରକାର ହେବ। ହଉ ଆଜ୍ଞା। ଆଉ କିଛି ଫୁଲ ବି ଦରକାର ହେବ। ହଉ ଆଜ୍ଞା। ଆଉ ସାଧୁ ସନ୍ଥ ମୁନି ଋଷି ମାନଙ୍କର କିଛି ଆମନ୍ତ୍ରଣ ଦରକାର। ଠିକ ଅଛି ଆଜ୍ଞା, ଆସନ୍ତା କାଲି ଆପଣ ଯଥା ସମୟରେ ଆସିକି ପହଞ୍ଚନ୍ତୁ। ନିଶ୍ଚିତ ଭାବରେ ମୁଁ ଠିକ କରିଦେବି। ଚାଲିଯିବେ। ଗୁରୁ ବଶିଷ୍ଠ ନା, ଗୁରୁ ବା ଆମକୁ ହିତ ଉପଦେଶ ଦିଅନ୍ତି, ଆଗତ ଭବିଷ୍ୟତ କଥା କୁହନ୍ତି। କିଏ କହିବେ? ଗୁରୁ କହିବେ ନା। ସେମାନେ ହଉଛନ୍ତି ତ ଏଇ ସର୍ବମଙ୍ଗ, ସେମାନଙ୍କ ମୁଖରୁ କଣ ପଡେ? ମଙ୍ଗଳମୟ ସମୟରେ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସଦା ନିତ୍ୟଂ ସକଳ କାର୍ଯ୍ୟେ ସମାଧବ। ଗୁରୁଙ୍କ ମୁଖରୁ ବାହାରେ। ଆଉ ବି ଗୋଟେ କଥା, ଭଲ କଥାଟିଏ, ଆପଣ ଏଇ ଯୋଉ ଗୁରୁ ବୋଲି କହିଲେ ନା, ଦୈବଜ୍ଞ ଶାକଦିବ୍ୟ ଗ୍ରହ ବିପ୍ର ମାନଙ୍କୁ ଦେଖିକରି ଥରେ ଆପଣ ଯାଆନ୍ତୁ ନା ବାହାରକୁ ଯାଆନ୍ତୁ। ଅସମ୍ଭବ କାମଟା ସମ୍ଭବ ପରିଣତ ହେଇଯିବ ନିଶ୍ଚିତ। କଥା ରହିଗଲା। ରାତି ପାହିଲା, ସକାଳ ହେଲା, ପୂର୍ବ ଦିଗରେ ଯେତେବେଳେ ଭାନୁ ହୋଇଛି ନା, ପ୍ରଭୁ ରାମ ଡାକିଲେ ଲକ୍ଷ୍ମଣ। ଆଜ୍ଞା। ଆରେ ଆଜି ଆମର ବାପାଙ୍କର ଶ୍ରାଦ୍ଧ ନା। ହଁ ତ ଯାଅ, ତମେ ଗୋଟେ ଗଣ୍ଡା ମାରିକି ଆଣ। ଲକ୍ଷ୍ମଣ ମହାରାଜ ଚାଲିଲେ ଗଣ୍ଡା ମାରିବା ପାଇଁ। ମା ସୀତା ଆସିକି କହୁଥିଲେ ଆର୍ଯ୍ୟ ମୁଁ କଣ କରିବି? ଆଜି ତମେ ଜାଣିନ, ତମ ଶ୍ୱଶୁରଙ୍କର ଆଜି ଶ୍ରାଦ୍ଧ। ତମେ ଶ୍ୱଶୁରଙ୍କର ଶ୍ରାଦ୍ଧ ପାଇଁ ତମେ ଭଲ ଭଲ ଫୁଲ କିଛି ସଂଗ୍ରହ କର। ଠିକ ଅଛି। ମା ଜଗଜ୍ଜନନୀ ସୀତା ଶ୍ୱଶୁରଙ୍କର ଶ୍ରାଦ୍ଧ ଦେବା ପାଇଁ ଚାଲିଲେ। କଣ ଫୁଲ ଆଣିବା ପାଇଁ। ପ୍ରଭୁ ମର୍ଯ୍ୟାଦା ରଘୁକୁଳର ତିଳକ ରାଘବେନ୍ଦ୍ର ସରକାର ଅଯୋଧ୍ୟାର ଚନ୍ଦ୍ର ଚୂଡ଼ାମଣି ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଭଗବାନ ଶ୍ରୀରାମ ନିଜେ ଚିନ୍ତା କଲେ ମୁଁ ଆଶ୍ରମଟା ରହିକି କଣ କରିବି ଗୋଟିଏ। ଆଚ୍ଛା ଠିକ ଅଛି, ମୁଁ ଯାଉଛି କିଛି ସାଧୁ ସନ୍ଥ ମୁନି ଋଷି ମାନଙ୍କୁ କିଛି ଆମନ୍ତ୍ରଣ ଦେଇ ଆସିବି। ଠିକ ସମୟରେ ଆସିକି ପହଞ୍ଚିଯିବୁ। ଯିବା ଆମେ ଲକ୍ଷ୍ମଣ ପାଖକୁ। ପ୍ରଥମ ଲକ୍ଷ୍ମଣ ଯେତେବେଳେ ଚାଲିଲେ ଗଣ୍ଡା ମାରିବା ପାଇଁ, ଦେଖିଲେ ଯେ ଗଣ୍ଡା ବି ମଧ୍ୟ ମିଳୁନି। ଆରେ ଇଏ ତ ଠିକ ମଧ୍ୟାହ୍ନ ସମୟ ହେଇଗଲାଣି ନା। ନନା ବିରକ୍ତ ହେବେ, କଣ କରିବି? ଏ ଗୁରୁଦେବ ଆସିକି ପହଞ୍ଚିଯିବେ, କଣ କରିବି ଭାବି ଲକ୍ଷ୍ମଣ କଣ କଲେ? ଯାଇକି କୈଳାସପୁରରେ ପହଞ୍ଚିଗଲେ। ଯେତେବେଳେ କୈଳାସପୁରରେ ପହଞ୍ଚିଗଲା ପରେ ଦେଖିଲେ କଣ, ଗୋଟେ ସୁନ୍ଦର ଗଣ୍ଡାଟିଏ ଚରୁଛି ଏବଂ ତା ବେକରେ ଗୋଟେ ଫୁଲ ମାଳଟିଏ ପଡିଛି। ଲକ୍ଷ୍ମଣ ଚିନ୍ତା କଲେ ଯାହା ଗଣ୍ଡା ହଉଛି ହଉ, ନନା କହିଛନ୍ତି ନା, ନନା ଭିତରେ କହିଛନ୍ତି ନା ଗଣ୍ଡାଟାକୁ ମାରିଦେବେ, ଆମର ତ ଗଣ୍ଡା ମାଂସ ଟିକେ ଦରକାର। ଏହା ଚିନ୍ତା କରି ଲକ୍ଷ୍ମଣ କଣ କଲେ? କର୍ଣ୍ଣ ପର୍ଯ୍ୟନ୍ତ ସର ଟିକେ ଟାଣିଦେଲେ, ଗୋଟିଏ ସରରେ ଗଣ୍ଡା ଟିକେ ମାରିଥିଲେ। ଇଏ ଗଣ୍ଡା ଟିକେ ଯେତେବେଳେ ମାରିଦେଲେ, ଲକ୍ଷ୍ମଣ ଜାଣିନାହାନ୍ତି ଯେ ଏ ଗଣ୍ଡାଟା କାହାର। ଏ ଗଣ୍ଡାଟା ହଉଛି ମା ପାର୍ବତୀଙ୍କର ପ୍ରିୟ ଗଣ୍ଡା, ମା କାନ୍ତାୟନୀଙ୍କର। ମା କାନ୍ତାୟନୀ କଣ କରିଥାନ୍ତି? ଯୋଗିନୀ ମାନଙ୍କୁ ଜଗିଥାନ୍ତି। ତୁ ଏ ଗଣ୍ଡା ଟିକେ ତୁମେ ଜଗିବ। ଯୋଗିନୀ ମାନେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଗଲେ। ମା ପାଖରେ ପହଞ୍ଚିଲେ। ଗୋପିନୀ ବାସିନୀ ଦୃଷ୍ଟା ବିନାଶିନୀ ଘରକର ବାଦିନୀ ହାସରତେ, ये घरकर बादिनी हासरते डम्बुरो बादिनी नृत्य विलासिनी नृत्यमते कुकुमा मर्दिनी कुंज सुलोचनी मंथर गामिनी गानरते, ये मंथर गामिनी गानरते जय जय दय दुर्गति तारिणी मानिनी पालिनी दायिनी हे। मां कांतायनी समस्त जोगी माने पहुंची गले मां कांतायनी के पाखे। तो आपनकर जो गंडाटी थिला ने पिया गंडाटी कहला हां कहला से गंडाटी की जने युवक मार देछि। संगे मां कांतायनी को आखिर अग्नि पुष्टि गला। जुकिनी माने को कहली जा जो युवक से मो गंडाटी के मारिछि ता सहित तुम युद्ध कर, कुश्ती कर, ताको परास्त करी ता बेकरे रस्सी लगई दे पत्थर बांधी गंगा नदी के फेंकी दे जा। हे ज्ञाने बापा माने वो हे सीमा माने देखु मातृशक्ति पाखरे बाबार कौन काम अच्छी। किए बड़ बापा महा बड़ ना बापा बड़ महा बड़ ना से कांतायनीकर आदेश जोगिनी माने आसिले लक्ष्मण सहित कुश्ती कले, युद्ध कले, लक्ष्मण को परास्त कले। लक्ष्मण को परास्त कर सारा कौन कले जानी तो ज्ञानी बापा माने बेकर रस्सी बांधिदेले, पत्थर गोटे बांधिदेले, फेंगीदेले गंगा नदी मझिरे रहिले लक्ष्मण। अच्छा देखिबा केमिति बापाकर श्राद्ध रहउची।
ମା ଜଗତ ଜନନୀ ସୀତା ଯେତେ ବାଟ ଆଗକୁ ଆଗକୁ ଯାଉଥାନ୍ତି ନା ସେତେ ଭଲ ଭଲ ଫୁଲ ପାଉଥାନ୍ତି, ଭଲ ସୁନ୍ଦର ସୁନ୍ଦର ଫୁଲ ପାଉଥାନ୍ତି, ଭଲ ବାସନା ବାସନା ଫୁଲ ପାଉଥାନ୍ତି। ଯେତେ ଆଗକୁ ଆଗକୁ ଯାଉଥାନ୍ତି ଯାଇକି ପହଞ୍ଚି ଗଲେ କେଉଁଠି ନା କୈଳାସପୁରର ଏକାକାମ୍ର ଅରଣ୍ୟ। ଯୋଉ ଅରଣ୍ୟରେ ଏମିତି ଗୋଟେ ନିୟମ ଅଛି, ଦିନେ ହର ପାର୍ବତୀ ବସିକି କଥୋପକଥନ ହେଉଥିଲେ। ଏ କଥୋପକଥନ ହଉଥିବା ସମୟରେ ସାଧୁ ମୁନି ଋଷି ସନ୍ଥ ବାବାଜୀ ମାନେ ସେଇ ବାଟ ଦେଇକି ଚାଲିଗଲେ। ଏହି ଜ୍ଞାନୀ ବାପା ମାନେ ସେଇ ବାଟ ଯଦି ଚାଲିଗଲେ ନା, ମା କାନ୍ତାଣୀ ବସିଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର କଥାଟା ହଉଛନ୍ତି। ଏ ସ୍ୱାମୀ ସ୍ତ୍ରୀ କଥା ବେଳକୁ ମାଆଙ୍କୁ ଟିକେ ଲଜ୍ଜିତ ଆସିଲା। ଯଦି ମାଆଙ୍କୁ ଲଜ୍ଜିତ ଆସିଲା, ଦେବଦେବ ମହାଦେବ ଜାଣିପାରିଲେ। ଦେବଦେବ ମହାଦେବ ଏମିତି ଗୋଟିଏ ପ୍ରତିଜ୍ଞା କଲେ ଯେ ମୋ ବିନା ଅନୁମତିରେ ମତେ ନ କହି ଯିଏ ଏଇ ଅରଣ୍ୟ ଭିତରକୁ ପଶିବ, ଯଦି ପୁରୁଷଟିଏ ହେଇଥିବ କଣ ହେଇଥିବ? ମୂର୍ଖଟିଏ ହେଇଥିବ। ଯଦି ସ୍ତ୍ରୀଟିଏ ହେଇଥିବ ସେ ମୂର୍ଖଣୀ ହେଇଥିବ। ମା ଜଗତ ଜନନୀ ସୀତାଙ୍କ ତ ଯେ କଥା ମୂଲ୍ୟ ନାହିଁ। ମା ଜଗତ ଜନନୀ ସୀତା ଯେତେ ଆଗକୁ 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 ଯାଉଛନ୍ତି ସେତେ ଭଲ ଭଲ ସୁନ୍ଦର ସୁନ୍ଦର ଫୁଲ ବି ମଧ୍ୟ ପାଉଥାନ୍ତି, ସେତେ ବି ବଡ ବଡ ଫୁଲ ପାଉଥାନ୍ତି, ବାସନା ଫୁଲ ପାଉଥାନ୍ତି। କିନ୍ତୁ ମା ପଶିଗଲେ ସେ ଅରଣ୍ୟ ଭିତରକୁ, ହେଇଗଲେ କଣ? ମୂର୍ଖଣୀ ହେଇଗଲେ। ମା ଜଗତ ଜନନୀ ସୀତା ମୂର୍ଖଣୀ ହେଇକି ରହିଲେ। ଲକ୍ଷ୍ମଣ କୁମାର ଗଙ୍ଗା ନଦୀ ମଝିରେ ରହିଲେ। ଜ୍ଞାନୀ ବାପା ମାନେ ଆସନ୍ତୁ ନା ଯିବା ରାମ ଠାକୁରଙ୍କ ପାଖକୁ। ରାମ ଠାକୁରେ ସାଧୁ ସନ୍ଥ ମୁନି ଋଷି ମାନଙ୍କୁ ସବୁ ଆମନ୍ତ୍ରଣ ଦେଇ ସାରିଲା ପରେ ଯେତେବେଳେ ସେ ଆଶ୍ରମକୁ ଫେରୁଥାନ୍ତି, ଆଶ୍ରମରେ କଣ ବାଟରେ ଦେଖିଲେ? ଗୋଟେ ବାଟରେ ଗୋଟେ କଣ ଦେଖିଲେ? ଗୋଟେ ସୁନ୍ଦର ଝିଅଟି ଦେଖିଲେ। ସେ ଝିଅଟି ଯେତେବେଳେ ଦେଖିଦେଲା ପ୍ରଭୁ ରାମଙ୍କର ଶ୍ୟାମଳ ଶାନ୍ତ ରୂପ ଧାରଣ କରିଥିବା ପୁରୁଷକୁ ଦେଖି ସାରିଲା ପରେ ଝିଅଟି ପ୍ରଣାମ କଲା। ପ୍ରଣାମ ହେଇ ସାରିଲା ପରେ ପଚାରିଲେ, ପତ୍ରେ ରାମ ପଚାରୁଛନ୍ତି, ପତ୍ରେ ନାଇଁ ନାଇଁ ପ୍ରଭୁ ମୁଁ ଗୋଟେ କଥା କହିବି ମାନିବେ? ପ୍ରଭୁକୁ ସ୍ୱୀକାର କରିଛି। କହିଲା ହଁ କୁହ। ଦେଖନ୍ତୁ ସେ ଝିଅ କିଏ? ସେ ଝିଅ ଆଉ କେହି ନୁହେଁ ବାପା, ତାରକାର ଝିଅ ସୁରେଖା। ଯେଉଁ ସୁରେଖା ପ୍ରତିଶୋଧ ନେବା ପାଇଁ ଚାହିଁଥିଲା। ସୁରେଖା ଜାଣିପାରୁନି ଯେ ରାମ ବୋଲିକି। ସୁରେଖା କହିଲା, ପ୍ରଭୁ ଆପଣଙ୍କର ଯେଉଁ ସୌନ୍ଦର୍ଯ୍ୟ ରୂପକୁ ଦେଖି ମୁଁ ମୁଗ୍ଧ ହେଇଗଲି, ମୁଁ ଆପଣଙ୍କୁ ବିବାହ ପାଇଁ ଚାହେଁ। ଦେବତ ଯେତେବେଳେ ବିବାହ ପାଇଁ ଚାହିଁ କହିଛନ୍ତି ନା, ମର୍ଯ୍ୟାଦା ରଘୁକୁଳର ତିଳକ ରାଘବେନ୍ଦ୍ର ସରକାର କହିଲେ, ଏ ଭଦ୍ରେ ମୁଁ ଏକ ପତ୍ନୀ ବ୍ରତ ଅବଲମ୍ବନ କଲି, ଦ୍ୱିତୀୟ ପତ୍ନୀ ମୁଁ ଗ୍ରହଣ କରିନାହିଁ। ଝିଅଟି ଖୋଜ କଲା, କଣ କହିଲେ ଆପଣ ଏକ ପତ୍ନୀ? କହିଲା ହଁ। କହିଲା ଆପଣ ତ କଣ ରାମ ଠାକୁରଙ୍କ ଭଳି କହୁଛନ୍ତି? ମୁଁ ଶୁଣିଛି ରାମ ଠାକୁର ଏକ ପତ୍ନୀ ବ୍ରତ ଅବଲମ୍ବନ କରନ୍ତି, ଦ୍ୱିତୀୟ ପତ୍ନୀ ଗ୍ରହଣ କରନ୍ତି ନାହିଁ କେବେ। ପ୍ରଭୁ ମର୍ଯ୍ୟାଦା ରଘୁକୁଳର ସରକାର ଭଗବାନ ଶ୍ରୀରାମ କହିଦେଲେ, କହିଲା ଭଦ୍ରେ ଯୋଉ ରାମ କଥା କହୁଛନ୍ତି? କହିଲା ହଁ। କହିଲା ମୁଁ ତ ସେଇ ରାମ। ସାଙ୍ଗେ ସାଙ୍ଗେ ଦେଖନ୍ତୁ କ୍ଷଣକ ଭିତରେ ଯୋଉ ଝିଅର ଚକ୍ଷୁରୁ ପ୍ରେମର ସ୍ମୃତି ଛୁଟୁଥିଲା, ସେଇ ଝିଅର ଚକ୍ଷୁରୁ ଅଗ୍ନି ପୃଷ୍ଟି ହେଇଗଲା। ଆପଣ ହେଉଛନ୍ତି ସେଇ ରାମ? କହିଲା ହଁ ମୁଁ ତ ସେଇ ରାମ। ଦେଖନ୍ତୁ କଣ କଲା ଝିଅ? ହେ ଦେବଦେବ ମହାଦେବ, ଆପଣଙ୍କର ବରଟି ପ୍ରଦାନ ହେଉ, ବରଟି ମତ ପ୍ରଦାନ ହେଉ। ସାଙ୍ଗେ ସାଙ୍ଗେ ପ୍ରଭୁ ମର୍ଯ୍ୟାଦା ରଘୁକୁଳର ତିଳକ ରାଘବେନ୍ଦ୍ର ସରକାର ଭଗବାନ ଶ୍ରୀରାମ ଯୋଉ ମାଟି ଉପରେ ଛିଡା ହେଇଥିଲେ, ସେ ମାଟିଟି ଦି ଫାଳ ହେଇଗଲା। ପ୍ରଭୁ ପାତାଳପୁରକୁ ପଳେଇ ପଶିଗଲେ, ମାଟିଟି ଫେର ସମାନ ହେଇଗଲା। ହେ ଜ୍ଞାନୀ ବାପା ମାନେ, ମହେର୍ଷି ମା ମାନେ, ପୁରାଣିଆ ବନ୍ଦନିଆ ନମସ୍ୟା ପ୍ରଜ୍ଞା ବାଦିନୀ ଅଶିଷ ଦାୟିନୀ ଅପଦାୟିନୀ ଉତ୍କଳିଆ, ହେ ମା ମୋର ଆପଣଙ୍କ ଭଳି ଗୋଟିଏ ମା, ଦେଖ ପ୍ରଭୁ ରାମଙ୍କର କେମିତି ମଧ୍ୟ ସେ ପ୍ରତିଶ୍ରୁତି ଦେଇଗଲା। ଏଣେ ଆଶ୍ରମରେ ଆସିକି ଗୁରୁ ବଶିଷ୍ଠ ଆସିକି ପହଞ୍ଚିଥିଲେ। ଯେତେବେଳେ ଗୁରୁ ବଶିଷ୍ଠ ଆଶ୍ରମରେ ଆସିକି ପହଞ୍ଚି ସାରିଲା ପରେ କଣ ଦେଖିଲେ? ନାହିଁ ରାମ, ନା ଲକ୍ଷ୍ମଣ, ନା ସୀତା, ନା ଗଣ୍ଡା ମାଉସ, ନା ଫୁଲ ଅଛି, କେହି ନାହାନ୍ତି। ଆଶ୍ରମର ସୁନସାନ। এই ଆଶ୍ରମର ସୁନସାନ ଦେଖି ସାରିଲା ପରେ ଆଗକୁ ଅନେଇଲେ, ସାଧୁ ସନ୍ଥ ମୁନି ଋଷି ସମସ୍ତେ ମଧ୍ୟ ଧାଡ଼ି ଲାଗିଛନ୍ତି। କଣ ହବ? ଗୁରୁ ବଶିଷ୍ଠ ଚିନ୍ତା କଲେ କିଛି ଗୋଟିଏ ଅସୁବିଧା ହେଇଛି, କାହିଁକି ନା ଗୁରୁ ନା। ହେ ବାପା ମାନେ, ମୁଁ ପ୍ରଥମରେ କହିଛି ନା, ଗୁରୁ ଆମର ହଉଛନ୍ତି ମଙ୍ଗଳଦାତା। ଅସମ୍ଭବ କାମକୁ ସମ୍ଭବ କରିଦେବେ
केवल एकमात्र गुरु जो गुरु के कली जुगर मध्य पूजा पाउछंती समस्त ग्राम रे किए से गुरु ज्योतिष मन ना ग्रहराज बोली कि ताको कहते ना देखंतु जो वशिष्ठ बोली कि आपण कहउछंती से किए से ज्योतिष अन्य किसी नुहे आम जो ब्राह्मण बोली कहते ये नौ ब्राह्मण ना आम जो पुरोधा मान अच्छा ये केते बाबा ये होचंती नौ ब्राह्मण देवगुरु बृहस्पति अलग से तो बहुत कथा समय आसिले आपण चैनल मध्य कहबी आपण ही जानिबे गुरु वशिष्ठ चिंता कले किछि गोटे असुविधा होइछि जहाँद्वारा कि अरे सीता ना हे रावण हाथी कई ना हाथी ए आश्रम को तो साधु मुनि ऋषि संत माने समस्त पड़ी आछुचंती कोन हेबो ये चिंता करी कौन कले नख दर्पण ले देखिले ए ज्ञानी बापा माने एमती नख दर्पण रे काईकरा गुरुवासी हमर मंगलदाता ताको मुखरु बा मंगलमय सबरे मंगलाष्टक सभा पाए सेति बा नख दर्पण रे कि अनै छंती गुरु वशिष्ठ कोन देखले बापा पूर्व प्रसंग रे कि सुनिबे।